ସ୍ୱାମୀଙ୍କର ଜୟ ଗୋବାର ହରି ହରି ବୋଲ ନମୋ ନମୋ ଅଭିରାମ ନମୋ ସତ୍ୟ ନାରାୟଣ ନମୋ ନମୋ ବାସୁଦେବ ପରମାନନ୍ଦ କୃପାଳୁ ମଧୁସୂଦନ ନମୋ ସୁବ୍ରତା ନନ୍ଦନ ଆରତ ଭଞ୍ଜନ ନାଥ ଶ୍ରିୟାଦି କନ୍ଦ ଡାକି ଡାକି କିମ୍ପାନ ଶୁଣ ଏ ପୁଣା ପରାଣେ ଆଉ କି ପ୍ରୟୋଜନ ଶୋକ ଜାହ୍ନ ବିଜଳରେ ଭାସୁଅଛି ନିରନ୍ତରେ ଜୀବନ ତରଣୀ ଦାନ କର ହେ ଦେବ ଦାସୀ ନାଶ ଜୀବ ଯେବେ ଅପଜସ ହେବ ତେବେ ଅକଳଙ୍କ ଚନ୍ଦ୍ରରେ କଳଙ୍କ ରହିବ ପ୍ରଭଞ୍ଜନ ହେଲେ ପ୍ରବଳ ପ୍ରଭଞ୍ଜନ ହେଲେ ପ୍ରବଳ ନୈରାଶ୍ୟ ସାଗରୁ ନେଇ ଲଗା କୂଳ ଆଜି ରାଜ୍ୟ ରାଜେଶ୍ୱର କାଲି ବୋଲାଏ ଫକୀର ଧନ୍ୟ ଧନ୍ୟ ଖେଳାଳିଳା ଅଟେ ଅସୀମ ଆଜି ରାଜ୍ୟ ସିଂହାସନ କାଲି ମଢ଼ା ଶ୍ମଶାନ କେ ବୁଝିବ ଲୀଳା ତବ ହେବ ବିଭ୍ରମ କେ ବୁଝିବ ମାୟା ତବ ହେବ ବିଭ୍ରମ କ୍ଷମା କର ଦାସୀର ଦୋଷ ନିର୍ମଳ ଭକ୍ତି ଭାବ ହୃଦିକ ପ୍ରକାଶ କ୍ଷମା କର ଦାସୀର ଦୋଷ ନିର୍ମଳ ଭକ୍ତି ଭାବ ହୃଦି ପ୍ରକାଶ ଜୟ ଜୟ ହେ ଶ୍ରୀ ଗୁରୁ ଜୟ ପ୍ରେମ କଳ୍ପତରୁ ଜୟ କୃପାମୟ ଜୟ ଜଗ ଜୀବନ କମଳ ନେତ୍ର ହେ ନାଥ ଭକ୍ତ ଜନଙ୍କ ତାତ ଭକ୍ତ ବଲ୍ଲଭ ହେ ମଦୀୟ ଜୀବନ ଅମଳ ନେତ୍ର ହେ ନାଥ ଜଗତ ଜନଙ୍କ ତାତ ଭକ୍ତ ବଲ୍ଲଭ ହେ ମଦୀୟ ଜୀବନ ନୁହେଁ କି ତୁମ୍ଭେ ମୋ ବଲ୍ଲଭ ନୁହେଁ କି ତୁମ୍ଭେ ମୋ ବଲ୍ଲଭ ଅଭିରାମ କୁସୁଦୟା କର କେଶବ ନୁହେଁ କି ତୁମ୍ଭେ ମୋ ବଲ୍ଲଭ ଅଭିରାମ କୁସୁଦୟା କର କେଶବ।
नुही की तुम्हे मो बल्लावा अभिराम कुसुदया कर केश सत्यनारायण स्वामी जय आनंद गवार हरि हरि वो सत्यनारायण स्वामी समस्त जगतर मंगल करंतु आनंद गवार हरि वो।